ଆଜି ବଇଣ୍ଡାଠାରେ 90ତମ ବାବାଙ୍କର ବାର୍ଷିକ ଉତ୍ସବ ପାଳନ କଲେ। ତାହା ଉପରେ କ'ଣ କହିବାକୁ? ଆଜି ଆମେ ପରମାତ୍ମା ଶିବଙ୍କର ନିରାକାର ଶିବଙ୍କର ଜନ୍ମଦିନ ଉତ୍ସବ ପାଳନ କରିଅଛୁ। କାହିଁକି ନା ବର୍ତ୍ତମାନ ଘୋର ଅନ୍ଧକାର ସମୟରେ ନିରାକାର ପରମାତ୍ମା ଜ୍ୟୋତିର୍ବିନ୍ଦୁ ଶିବଙ୍କର ଅବତରଣ ଦିବସ ରୂପେ ଆମେ ଆଜି ପାଳନ କରୁଛୁ। ଏହି ଅନ୍ଧକାର ଦିନରେ ଆମେ ସମସ୍ତେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଯେତେକ ଖରାପ ଜିନିଷ ଅବଗୁଣ ଅଛି ଆମେ ତ୍ୟାଗ କରି ବର୍ତ୍ତମାନ ଆମେ ନୂଆ ଜୀବନଟି ଆରମ୍ଭ କରୁଛୁ। ଓମ୍ ଶାନ୍ତି। ଆଜି ଆମେ ଶିବ ପିତା ପରମାତ୍ମାଙ୍କର ଝଣ୍ଡା ତଳେ, ଛତ୍ରଛାୟା ତଳେ ଆମେ ଶିବ ଝଣ୍ଡା ଉତ୍ତୋଳନ କଲୁ। ଆମ ଆଶ୍ରମକୁ ଆସିଥିଲେ ଗେଷ୍ଟ, ଯିଏକି SI IS ଆସିଥିଲେ। ଆମେ ଏଇ ଦୃଢ଼ ସଂକଳ୍ପ କଲୁ ଯେ କି ଆମର ମନ ପ୍ରଭୁ ଚିନ୍ତନ, ପ୍ରଭୁଙ୍କ ପାଖରେ ମନ ଲଗାଇ ଆମ ମନକୁ କେତେ ଶୁଦ୍ଧ ପବିତ୍ର କରିବା ପାଇଁ। ତା ସହିତ ଆଜି ସମସ୍ତେ ଦୁଃଖରେ ଭଗବାନଙ୍କୁ ଡାକୁଛନ୍ତି, ହେ ଦୁଃଖ ହର୍ତ୍ତା ସୁଖ କର୍ତ୍ତା, ଦୁଃଖ ହରଣ କର ସୁଖ ଦିଅ। ସେଇ ମାର୍ଗ ମଧ୍ୟ ଆମେ ଗାଁ ଗାଁ ଯାଇକିନା ପରମାତ୍ମାଙ୍କର ପରିଚୟ ଦେଉଛୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବର୍ତ୍ତମାନ ମୁଁ ପ୍ରଥମେ ପରମପିତା ପରମାତ୍ମା ଶିବ ବାବାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଯେଉଁ ନିମିତ୍ତ ହୋଇ ଭଉଣୀମାନେ ଆମକୁ ଜ୍ଞାନ ଶୁଣେଇଛନ୍ତି ତାଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଆମେ ଶାସ୍ତ୍ରରେ ଯେଉଁ ପାଠ ପଢ଼ିଛନ୍ତି ଯେ ଗଙ୍ଗା ହିଁ ସମସ୍ତଙ୍କୁ ପବିତ୍ର କରିଥାଏ, କିନ୍ତୁ ପ୍ରକୃତରେ ଜ୍ଞାନ ରୂପକ ଗଙ୍ଗାକୁ ଆମେ ଯଦି ଜୀବନରେ ଧାରଣ କରିବା, ସେହି ଧାରଣା ଦ୍ୱାରା ହିଁ ଆମ ଜୀବନ ସୁଖ ଶାନ୍ତିମୟ ଆନନ୍ଦମୟ ହୋଇ ଉଠିବ। এই ଭଉଣୀମାନେ ପ୍ରତି ଗାଁରେ, এই କିଶୋରନଗର ବ୍ଲକରେ ସେ ପ୍ରାୟ 50 ନା 60 ଖଣ୍ଡେ ଗାଁରେ କ'ଣ କରୁଛନ୍ତି ନା ଜ୍ଞାନର ଗଙ୍ଗାକୁ ବୋହେଇଛନ୍ତି। ତ ଆମେ ମଧ୍ୟ ଛେଣ୍ଡିପଦା ବ୍ଲକର ହେଲେ ମଧ୍ୟ ଜରପଡ଼ା ଗାଁ, ସେ ପାଖେ କିଶୋର ଯେଉଁ ଆମର ଦୁର୍ଗାପୁର, ନାଉପଦା, ଏଭଳି ପାଖାପାଖି ଗାଁରେ ସବୁ ବହୁତ ଜ୍ଞାନ ଗଙ୍ଗାକୁ ବୋହାଇ ଆମର ପ୍ରକୃତରେ ଘର ସଂସାରରେ ରହି ଯେଉଁ ଦୁଃଖ ଅଶାନ୍ତି ଆମେ ପାଉଥିଲୁ, ସେଇ ଦୁଃଖ ଅଶାନ୍ତିରୁ ଆମକୁ ଜ୍ଞାନ ରୂପକ ଗଙ୍ଗାରେ ବୁଡ଼ ପକାଇ ପ୍ରତିଦିନ ଆମେ ପରମପିତା ପରମାତ୍ମାଙ୍କର ମହାବାକ୍ୟକୁ ଜୀବନରେ ଧାରଣ କରି ପ୍ରକୃତ ଜୀବନ ଜୀଇବାର କଳା ହିଁ ଏମାନେ ଆମକୁ ଶିଖେଇଛନ୍ତି। ଓମ୍ ଶାନ୍ତି। ବାବାଙ୍କୁ ତ ବହୁତ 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 ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ଆମର ଏଇ ସେଣ୍ଟରର ଭାଇ ଭଉଣୀମାନଙ୍କୁ, ଆମର ବିଶେଷ କରି ଆମର ଭିନି ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ତାଙ୍କରି ପାଇଁ ଆମର ଏପଟେ ବହୁତ କିଛି ପ୍ରଚାର ହେଇଛି। କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଗୋଟେ ଘୋଡ଼ା ଦୌଡ଼ିଲା ବେଳକୁ ତାର ଗୋଟେ ଲଗାମ ନିହାତି ଦରକାର। ଆମେ ପରମାତ୍ମାଙ୍କର ସନ୍ଦେଶ ଏଇଥିପାଇଁ ପାଇଛେ ଯେ ଆମ ମଣିଷ ଜୀବନ ଶୃଙ୍ଖଳିତ ଜୀବନ ପାଇଁ କିଛି ଆମକୁ ରିମୋଟ୍ କଣ୍ଟ୍ରୋଲ ଦରକାର। ମାନେ ବାବାଙ୍କର ଯେଉଁ ପ୍ରକାର ବାଣୀ ଆସିଛି ତାକୁ ଯଦି ଆମେ ସମସ୍ତଙ୍କ ଜୀବନରେ ଧାରଣ କରିବା, ଏହା ସମସ୍ତଙ୍କ ଜୀବନ ପାଇଁ ନିହାତି ଆବଶ୍ୟକ। ଆମେ ଯଦି ଟିକେ ଧ୍ୟାନ ଦେବା ଆଉ ତାକୁ କାମରେ ଲଗେଇବା, ତାହେଲେ ଆମେ ଗୋଟେ ଉତ୍ତମ ମଣିଷ ହେଇପାରିବା ଆଉ ଭଲ ଆମର ଜୀବନ ବି ଆଗକୁ କଟିପାରିବ। ସମାନ ଭାବରେ ପଡ଼େ, ସେମିତି ଆମେ ଆମ ଜୀବନରେ ଆମର ଚାରିପାର୍ଶ୍ୱକୁ ନେଇକି